ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ଅମୃତଭଣ୍ଡା ତରକାରୀ ଆଉ ଇଏ ବହୁତ ଟେଷ୍ଟି। ଆପଣମାନେ ଦେଖିଲେ ଗରମ ଭାତ ସହିତ ଆକୁ ତ ବହୁତ ମଜା ଲାଗେ ଖାଇବା ଲାଗି। ଏଠି ମୁଁ ଗୋଟେ ଅମୃତଭଣ୍ଡା ଦେଖନ୍ତୁ ଦୁଇ ଫାଳ କରିକି କାଟି ଦେଇଛି। ମୁଁ ଫାଳେ ଆଧିରୁ ୟୁଜ୍ କରିବି ତରକାରୀ ପାଇଁ ଆଉ ଫାଳେ ରଖିଦେଉଛି। ଆପଣଙ୍କୁ ଗୋଟେ ଯଦି ଦରକାର ଅଛି, ଆପଣ ଗୋଟେ ବି କରିପାରିବେ ତରକାରୀ। ଏଠି ମୁଁ ଆକୁ ଭଲ ଭାବରେ ଚୋପା ଛଡ଼େଇକି ଆ ଭିତରୁ ମଞ୍ଜି କାଢ଼ିକି ଆକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଆଉ ଇଏ ଦେଖନ୍ତୁ, ମୁଁ ଆ ପିସ୍ କରୁଛି, ମିଡ଼ିୟମ୍ ସାଇଜ୍ ପିସ୍ କରୁଛି, ଆଉ ବେଶୀ ନା ବଡ଼ ନା ଛୋଟ, ପୁରା ଛୋଟ ଛୋଟ। ଆଉ ଇଏ ଖାଇବା ଲାଗି ବି ବିଲକୁଲ ମାଂସକୁ ବି ଇଏ କାଟିଦେବ, ମାଂସ ମାଛ ତାଠୁ ବି ବହୁତ ଟେଷ୍ଟି ଲାଗିବ ଖାଇବା ଲାଗି। ଥରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍, ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ବି ଦବାଇବା ଲାଗି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏପରି କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଆଉ ଏଠି ମସଲାରେ ମୁଁ ଦୁଇଟି ଟମାଟର ଆଉ ବଡ଼ ସାଇଜ୍ର ଚାରିଟି ମିଡ଼ିୟମ୍ ସାଇଜ୍ ପିଆଜ ଆଉ କଞ୍ଚା ଲଙ୍କା, ନା ଗୋଟେ କଞ୍ଚା ଲଙ୍କା, ମୁଁ ଚାରିଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି। ଏଠି ମୁଁ ଆଉ ଅଦା ରସୁଣକୁ ମୁଁ ଏଠି ଛେଚିକି ନେଇଛି, ଆପଣ ବାଟିକି ବି ନେଇପାରିବେ। ଆଉ ଇଏ ଦେଖନ୍ତୁ, ପିଆଜକୁ ମୁଁ ଗ୍ରେଟ୍ କରିକି ନେଇଛି ଆଉ ଟମାଟରକୁ ମୁଁ କାଟି ଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ କଡ଼ାଇ ଚଢ଼ାଇଲି। କଡ଼ାଇ ଚଢ଼ାଇ ସାରିକି ତେଲ, ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଟିକେ କ୍ୱାଣ୍ଟିଟି ଟିକେ ଏଠି କମ୍ କରିଛି ଆଉ କାରଣ ଏଇ ଯେଉଁ ଆମ ଅମୃତଭଣ୍ଡା ନା, ଅମୃତଭଣ୍ଡାକୁ ପ୍ରଥମେ ଆମେ ଫ୍ରାଏ କରିବା ଆଉ 50% ଏଠି ଫ୍ରାଏ କରିବା, କାରଣ ଆମ ତରକାରୀଟା ବି ତ ବହୁତ ସ୍ୱାଦ ବନିବାର ଅଛି ନା, ସେଥିଲାଗି। ଆଉ ଏଠି ଅମୃତଭଣ୍ଡା ଆମର ଭାଜିଲା ବେଳେ ଆଉ ବହୁତ କମ୍ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ବି ଆପଣମାନେ ଦେଇପାରିବେ। ଆଉ ଦେଖିକି ଆପଣମାନେ ଦେବେ, କାରଣ ଆମେ ତରକାରୀରେ ବି ୟୁଜ୍ କରିବା ଲଙ୍କା, ହଳଦୀ, ଲୁଣ, ସେଥିପାଇଁ ଆମେ ଏଠି କମ୍ ଦେବା। ଆଉ ଦେଇକି ଆକୁ ଭଲ ଭାବରେ ଭାଜିଦେବା। ମୋର ହେଇଗଲାଣି ମୋର ଭାଜିବାର ଆଉ କିଛି ସମୟ, ବସ୍ 2 ମିନିଟ୍ ମୁଁ ଆକୁ ଭଲ ଭାବରେ ଭାଜିବି। ଭାଜିକି ମୁଁ ଆକୁ ପ୍ଲେଟ୍ରେ କାଢ଼ି ଦେଉଛି। ଆମେ ଏଠି ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋରେ ରଖିବା। ଆମେ ଭାଜିଲା ବେଳେ ମିଡ଼ିୟମ୍ରେ ରଖିବା, ହାଇ ବିଲକୁଲ କରିବାନି। ଆଉ ସେମ୍ କଡ଼େଇ ମୁଁ କାଢ଼ି ଦେଇଛି ଅମୃତଭଣ୍ଡାକୁ, ସେମ୍ କଡ଼େଇ ୟୁଜ୍ କରିଛି। ଏଠି ମୁଁ ସୋରିଷ ତେଲ 4 ଚାମଚ ନେଇଛି। ଆଉ ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ଜିରା ପକାଇକି ଭଲ ଭାବରେ ଜିରା ଦେଖନ୍ତୁ ଫୁଟିଗଲାଣି ମୋର। ଆଉ ମୁଁ କିଛି ଶୁଖା ମସଲା ଏଥିରେ ପକାଉଛି, କିଛି ଡାଲଚିନି, ଦୁଇଟି ଲବଙ୍ଗ ଆଉ କିଛି ତେଜପତ୍ର ଆଉ ଗୋଟେ ମୁଁ ଏଇଠି ଇଲାଇଚି ଦେଇଛି। ତାପରେ ମୁଁ ଏଇଠି ଲଙ୍କା ଯେଉଁ କାଟିକି ରଖିଥିଲି ନା, ମୋ ଲଙ୍କାଟାକୁ ମୁଁ ଏଇଠି ଆଡ଼୍ କଲି। ତାପରେ ମୁଁ ୟା ଦେହରେ ପିଆଜ ପକାଇକି ଭଲ ଭାବରେ ମୁଁ ଏଇଠି କଷିବି ମୋର, ଯାହାକି ପିଆଜର ସ୍ମେଲ୍ ପଳେଇଯିବ। ଏଇଠି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଲଙ୍କା ଗୁଣ୍ଡ ଆପଣ କିଛି ଲୋକ ତ ଲଙ୍କା ଗୁଣ୍ଡ ତେଲରେ ବି ଦିଅନ୍ତି। ମୁଁ ବି ପ୍ରାୟ ତରକାରୀରେ ଲଙ୍କା ଗୁଣ୍ଡ ତେଲରେ ଦିଏ। ଆଉ କିଛି ନାହିଁ, ସେମ୍ କଲର୍ ହେବା ଲାଗି ଆମେ ତେଲରେ ଚିନି ବି ୟୁଜ୍ କରିପାରିବା କଲର୍ ପାଇଁ, ଏମିତି ବି କଲର୍ ହେଇଯିବ। ତାପରେ ମୁଁ ଏଥିରେ ଅଦା ରସୁଣ କୁଟା ପକାଇକି ଆଉ ଭଲ ଭାବରେ ଆକୁ ମିକ୍ସ କରୁଛି। ଆଉ ଟିକେ ପାଣି ମୁଁ ଆ ଦେହରେ ଆଡ଼୍ କରୁଛି, ତାର ଭଲ ଭାବରେ ମସଲାଟା ଆମର ନା ପୁରା ସିଝିଯିବ। ଆଉ ଲୁଣ ସ୍ୱାଦ ଅନୁସାରେ। ଏଠି ଦେଖନ୍ତୁ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ମୁଁ ଆ ଦେହରେ ୟୁଜ୍ କଲି। ଆଉ କଟା ହେଇ ରଖିଥିବା ଆମର ଟମାଟର ପକାଇକି ଭଲ ଭାବରେ ମୁଁ ଆକୁ କଷିବି। 5 ମିନିଟ୍ ମୁଁ ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ ମସଲାକୁ ପୁରା କଷିବି, କାରଣ ଆର ଯେଉଁ ପାଣି ଅଂଶ ପୁରା ବିଲକୁଲ ଶୁଖିଯିବ ଆଉ ତେଲ ଚାରିପଟୁ ମସଲାର ବାହାରିବ। ତାପରେ ଆମ ତରକାରୀଟା ପୁରା ବହୁତ ଜବରଦସ୍ତ ବନିବ, ଖାଇବା ଲାଗି ବହୁତ ଟେଷ୍ଟି ହେବ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୁଁ ଯେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି ହେଉଛି ମୋ ରେସିପି। ଆଉ ଇଏ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଆ ଦେହରେ ଏଇ ଟାଇମ୍ରେ ମୁଁ ଅମୃତଭଣ୍ଡାକୁ ବି ଆ ଦେହରେ ପକାଇଦେଲି। ପକାଇକି ଆକୁ ଭଲ ଭଲ ଭାବରେ ଅମୃତଭଣ୍ଡାକୁ ବି କଷିବାର ଅଛି, କାରଣ ଏ ମସଲାଟା ବି ଅମୃତଭଣ୍ଡା ଭିତରେ ଆର ରହିବ ତାର। ସେଥିଲାଗି ଭଲ ଭାବରେ ଆମେ ଏଇଠି କଷି ସାରିଲା ପରେ ପାଣି ଦେବା। ପାଣି ପାଣି ଆମେ ନିଜ ଇଚ୍ଛାରେ ଦେବା। ମୁଁ ଏଠି ଟିକେ ଅଧିକ ପାଣି ଦେଉଛି, ହେଲା, 2 ଗ୍ଲାସ୍ ପାଣି ଦେଉଛି, କାରଣ ମୁଁ ଭାତ କରିଛି। ଭାତ ସହିତ ଟିକେ ଝୋଳ ବି ବହୁତ ଭଲ ଲାଗିବ ଖାଇବା ଲାଗି। ଆଉ ଆପଣ ରୁଟି ପରଠା କରୁଛନ୍ତି ତ ପାଣି ଶୁଖେଇ ପାରିବେ। ଆଉ ବିଲକୁଲ ଇଏ ଦେଖନ୍ତୁ, ପୁରା ତରକାରୀ ହେଇଗଲାଣି। ଆକୁ ମୁଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖେଇବି ତରକାରୀ ମୋର କେମିତି ହେଇଛି। ଇଏ ଦେଖନ୍ତୁ, ହେଇଗଲାଣି ମୋର ଆଉ ପାଣି ବି ପୁରା ଶୁଖିଗଲାଣି। ଏତିକି ପାଣି ମୁଁ ରଖୁଛି। ଏବେ ୟା ଦେହରେ କଟା ହୋଇଥିବା ଧନିଆ ପତ୍ର ପକାଇ ଦେଇ ଗ୍ୟାସ୍କୁ ବନ୍ଦ କରିଦେଇକି ଏ ଥଣ୍ଡା ହେବା ଲାଗି ଛାଡ଼ିଦେଲି। ଇଏ ଦେଖନ୍ତୁ, ଏବେ ପୁରା ପରଫେକ୍ଟ। ଆର କଲର୍ ବି କେତେ ମସ୍ତ ଆସିଛି। ଆଉ ଗରମ ଗରମ ଭାତ ସହିତ ୱାଓ, ଖାଇବା ତ ପୁରା ଆଜି ଜମିଗଲା। ଆଉ ପ୍ଲିଜ୍, ଆପଣମାନେ ମୋ ଭିଡ଼ିଓ ଆସୁଛନ୍ତି ଯଦି ଗୋଟେ ଲାଇକ୍, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟରେ ଜରୁର ବତାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ବାଏ, ରହିଲି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।